ଯେତେବେଳେ ସରକାର ପରିବର୍ତ୍ତନ ହେଇଯାଇଛି ଏ 24 ମାସର ସରକାରଙ୍କର ସେ ଉନ୍ଦାଳୁଛି ନା କୋଉଠି କ'ଣ ବାହାରିବ କୋଉଠି ନା କୋଉଠି ଫେରିବା ପାଇଁ ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି ଆପଣମାନଙ୍କୁ ଇଏ ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି। ମୋ ସାନ ଭଉଣୀ ନିଶ୍ଚିନ୍ତ ଭାବେ ମୁଁ ଆପଣମାନଙ୍କ ଜରିଆରେ ନିଶ୍ଚିନ୍ତ ଭାବେ ମୁଁ ତ କହିଲି ଆପଣମାନଙ୍କୁ ଇଏ ସରକାରୀ କଥା ଯେଉଁ ଆସୁଛି ଆପଣମାନେ ବିଭିନ୍ନ କଥା କହିଲେ ଇଏ ବିରୋଧୀ ଦଳଙ୍କର ଯେଉଁଭଳି ଭାବରେ ଷଡ଼ଯନ୍ତ୍ର ବିରୋଧୀର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ମୁଁ ଆପଣମାନଙ୍କ ମାଧ୍ୟମରେ ଇଏ କହି ରଖିବାକୁ ଚାହୁଁଛି ଯେଉଁମାନେ ପ୍ରତ୍ୟାଗିତ ନେତା ଅଛନ୍ତି ଯେଉଁମାନେ ବିରୋଧୀ ଦଳର ନେତା ଅଛନ୍ତି ସେମାନଙ୍କୁ ସାଧାରଣ ଜନତା ଆଉ କାମରେ ଦେଖିବାକୁ ଚାହୁଁନାହାନ୍ତି। ସେମାନେ କେବଳ କ୍ୟାମେରା ଆଗରେ ଦେଖିବାକୁ